ଏଇଟା NH 55 ଆଜ୍ଞା। ଆମ ଗାଁଟା ଏଇ ପାଖରେ। ରାସ୍ତା କାମ ତ ବହୁତ ଦିନ ହବ ଚାଲିଲାଣି, କିନ୍ତୁ କାମ କେବେ ହେଲେ ସରୁନାହିଁ। ଆଉ ଏ ରାସ୍ତା ଭଳିଆ ଆମ ଗାଁ, ଆମ ପାଖ ଆଖ ଗାଁ, ଏମାନଙ୍କ ଦୁଃଖ ବି ସରୁନାହିଁ। ଏ ରାସ୍ତା କେତେ ଯେ ପରିବାରଠୁ ତାଙ୍କ ସମ୍ପର୍କୀୟଙ୍କୁ ଛଡ଼େଇ ନେଲାଣି। ଆଚ୍ଛା, ଗୋଟେ କଥା କହିଲେ, ଏ ବାପା ମା ଛେଉଣ୍ଡ ପିଲାମାନଙ୍କୁ ସାହା କିଏ ହବ? ଏ ବୃଦ୍ଧ ବୟସରେ ନିଜର ଯବାନ ପୁଅକୁ ହରେଇଥିବା ସେ ବୁଢା ବାପା ମାଙ୍କ ଆଖିର ଲୁହକୁ କିଏ ବୁଝିବ ଆଜ୍ଞା? ଯଦି ଏ NH 55 କୁ ସୁଧାରିବାର କ୍ଷମତା ଏ ବିଜେପି ସରକାର ପାଖରେ ନଥିଲା, ତାହେଲେ ଏହାକୁ ମରଣ ଯନ୍ତାରେ ପରିଣତ କରି ଆମକୁ ଦୁଃଖ ଦୁର୍ଦ୍ଦଶା ଭିତରକୁ ଠେଲିବାର ଅଧିକାର ଏମାନଙ୍କୁ କିଏ ଦେଲା? ଆଉ ବେଶୀ ଦିନ ନୁହଁ ଆଜ୍ଞା, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ NH 55 ର ଦୁର୍ଦ୍ଦଶା ପାଇଁ ଯୋଉ ବିଜେପି ସରକାର ଦାୟୀ, ତାକୁ ଖୁବ୍ ଶୀଘ୍ର ଜବାବ ମିଳିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାରା ଓଡ଼ିଶା ପଚାରୁଛି, 9 ବର୍ଷ ଧରି କେନ୍ଦ୍ରରେ ମନ୍ତ୍ରୀ ରହିଲ, କ'ଣ ଓଡ଼ିଶାବାସୀଙ୍କୁ କଲବଲ କରିବା ପାଇଁ?